ନମସ୍କାର। ଆଜିକାଲି ଶୁଣାଯାଉଛି ଯେ ସବୁ ବିଜେଡି ନେତା ସବୁ ବିଜେପି ମୁହାଁ। କ'ଣ ପାଇଁ? 24 ବର୍ଷ ତମେ ଗୋଟେ ଦଳରେ ରହିଲ, ତମେ ତାର ଆସ୍ଥା ଭାଜନ କରିପାରିଲନି ବା ସେ ଦଳକୁ ତମେ ନିଜର କରିପାରିନ, କାରଣ ତୁମେ କେବଳ ଦୁର୍ନୀତିରେ ଲିପ୍ତ ରହିଲ 24 ବର୍ଷ ସାରା। ନବୀନ ବାବୁଙ୍କୁ ନାଁରେ, ନବୀନ ବାବୁଙ୍କ ନାଁରେ ତମେ ଭୋଟ ପାଇଲ ଏବଂ ନିଜ ପରିବାରକୁ, ନିଜ ପରିବାରର ବ୍ୟାଙ୍କ ବାଲାନ୍ସ ବଢେଇ ଚାଲିଛ ସବୁ ନେତା। ଶଳା, ତମେ ମାଟିରେ ଥିଲ, ଆଜି ତମେ ଆକାଶରେ ଉଡୁଛ କେବଳ ଗୋଟେ ଲୋକ ପାଇଁ। ଆଉ ସେ ଲୋକକୁ ତମମାନେ ବିଶ୍ୱାସଘାତକ କରୁଛ ତାର ମାନେ ଗୋଟେ ପରାଜୟରେ। ମାନେ ତମମାନେ କେଡ଼େ ବେଇମାନ ଜଣା ପଡୁଛି ଏଥିରୁ। ତେଣୁ ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି, ଆପଣମାନେ ହିଁ ଓଡ଼ିଶାରେ ଭୋଟ ଦେବେ। ତେଣୁ କାହାକୁ ଦେବେ, କୋଉ ଭଳିଆ ନେତାଙ୍କୁ ଭୋଟ ଦେବେ, ଆପଣଙ୍କ ଉପରେ ନିର୍ଭର କରୁଛି। କାହିଁକି ନା ଏ ନେତା ସବୁ ଦୁର୍ନୀତିଗ୍ରସ୍ତ।